ଶୋଇନ ତମେ କାନ୍ଦୁଛ ନାଇଁ ଜାଣେ ପ୍ରିୟା ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ ସତ୍ୟକୁ ଭଲ ପାଇବା ପାଇଁ ମୁଁ ତୁମକୁ କହିଥିଲି ହେଲେ ଦେଖିବ ପ୍ରିୟା ସେ ତା ଫଳ ନିଶ୍ଚୟ ସେ ପାଇବ ଭଗବାନ ବି ଚାହିଁଲେ ତାକୁ କ୍ଷମା କରିପାରିବେନି କାହିଁକି ତାକୁ ଅଭିଶାପ ଦଉଛ प्रेमिका को कहले नष्ट चरित्र प्रेमिका को बाधी जाउछि समय आज ठीक बुझी पारिबो किए पाइला आउ किए हरेइला आउ तमे प्रतारिका पुरुष परिवर्तन करुवा स्वार्थपरठू यही कथा शोभा पाएनि आई तो सारे अपनी घर भीतर आसबार माने देखा आसी चुपचाप चल जाओ मो कथा तेरे बुझे चेष्टा कर तमे होच मो भल साग हेले मो साग मो छातीर कलिजा को छड़े नब ए कथाटा मु जानी नथिली जीव नाथ मारी छाड़ी देबे चुप चुप कथा तेरे बुझे चेष्टा चुप प्रिया कौन कहूँ भणजा ये से बांती नु हबे बुझिलो ची
କିଛି ମୁଁ ତମକୁ କହୁଛେ କୁହନ୍ତି ବେ ତା ନହେଲେ ଏମିତି କେମିତି ଘଟଣା ଘଟିଲା ବେ ଆଲୋ ମା ଆମେ ଯାହା କଥାବାର୍ତ୍ତା ହେଲୁ ତୁ ତ ନିଶ୍ଚୟ ବୁଝିପାରିଥିବୁ କହ ମା କହ ଏ କଥା ସତ ନା ମିଛ ବର୍ତ୍ତମାନ କହିଲେ କିଛି ଗୋଟେ ବ୍ୟବସ୍ଥା କରିହବ ତା ନହେଲେ ମା ଗୋପରେ ପଡ଼ି ଟିଭି ଯେମିତି ଦାଣ୍ଡନ ବାଜିବ ଠିକ୍ ସେମିତି ବାଜିଗଲ ମା କହ ଆମ ଅନୁମାନ ସତ ନା ମିଛ କହ ମା କୁହ ପ୍ରିୟ